ଢେଙ୍କାନାଳ ସହରରେ ଜଳିଲା ଚଳନ୍ତା ବାଇକ୍। ଶାସନ ଛକ ଚନ୍ଦନ ବଜାର ରାସ୍ତା ଉପରେ ଜଳିଗଲା ଚଳନ୍ତା ବାଇକ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଚନ୍ଦନ ବଜାର ରାସ୍ତା ଉପରେ ମଙ୍ଗଳବାର ଦିନ ସକାଳ 10ଟା ବେଳେ ହଠାତ୍ ଏକ ଚଳନ୍ତା ବାଇକ୍ରେ ନିଆଁ ଲାଗିଯାଇ ହୁ ହୁ ହୋଇ ଜଳି ଯାଇଥିଲା। ସୂଚନା ମୁତାବକ ସଦର ଥାନା ଢୋଲପଶି ଗ୍ରାମର ଯୁବକ ରଜନୀକାନ୍ତ ସାହୁ ଏହି ହିରୋ ହୋଣ୍ଡା ନେଇ ବଜାରକୁ ଆସିଥିଲେ ଓ ଗାଡ଼ି ଚଲାଇ ଯାଉଥିବା ସମୟ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା ଓ ରଜନୀକାନ୍ତଙ୍କ ହାତରେ ନିଆଁ ଲାଗିଯିବାରୁ ନିଜ ଜୀବନ ବଞ୍ଚାଇବାରୁ ଗାଡ଼ିରୁ ଡେଇଁ ପଡ଼ିଥିଲେ ଓ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହି ସମୟରେ ଯାତାୟାତ ଠପ୍ ହୋଇଥିବା ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି।